ନମସ୍କାର, ମୁଁ କୁମାର ରିଙ୍କୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଆପଣଙ୍କର ଚ୍ୟାନେଲ୍ ମୋ ଡାଏରୀ ୱିଥ୍ ରିଙ୍କୁ। ମୋ ଡାଏରୀରେ ଆଜି ଆପଣଙ୍କ ପାଇଁ ବଢ଼ିଆ କାହାଣୀଟେ ଅଛି, ଶେଷ ପର୍ଯ୍ୟନ୍ତ ଶୁଣିବେ। କାହାଣୀର ନାଁ ହେଉଛି ଆଶାର ଆଲୋକ। ଏହାର ଲେଖିକା ହେଉଛନ୍ତି ସୁରମା ତ୍ରିପାଠୀ। ଜୀବନର ସବୁକିଛି ମଧୁରତା ଯେଉଁଥିରେ, ତାହା ବୋଧେ ଗୋପନୀୟ ହୋଇ ରହିଛି କାଚ କାନ୍ଥର ଏପାଖେ ଆଉ ସେପାଖେ। ଦୁଇଟି ମୁହଁ କେହି କାହାକୁ ଛୁଇଁ ପାରୁନି, ଅଥଚ ପରସ୍ପର ପରସ୍ପରର ନିଶ୍ୱାସକୁ ଶୁଣିପାରିଲା ଭଳି ନିକଟତ ଅନୁଭବ କରି ମଧ୍ୟ କେହି କାହାକୁ ନ ଚିହ୍ନିବାର ଅଭିନୟ କରିବାର ମାନେ କିଛି ହୁଏ ନା। ମୁଁ ତୁମର କେହି ନୁହଁ ବୋଲି କହିପାରୁନ କି ମୋତେ ମଧ୍ୟ ଆପଣେଇ ପାରୁନ। କାର୍ତ୍ତିକ ମାସ ସରି ସରି ଆସୁଛି, ମନରେ ଭକ୍ତିଭାବ ଜାଗ୍ରତ ହେଉଛି। ଗଙ୍ଗ ଶିଉଳି ମହକରେ ଚଉଦିଗ ଭରି ଯାଉଛି। ମନେ ହେଉଛି ସଂସାର ସବୁ ମାୟା ମମତା ବନ୍ଧନକୁ ତ୍ୟାଗ କରି ଭଗବତ ପ୍ରେମରେ ନିଜକୁ ମଜେଇ ଦେବାକୁ। ଦୀର୍ଘ ବହୁତ ଦିନ ପରେ ଆଲୋକ ଆଜି ଘରକୁ ଫେରିଛି। ମନରେ ଅସୁମାରୀ ଭାବନା ଭାବି ଭାବି ଜୀବନର ଅଡ଼ୁଆ ଖିଅ ଭିତରୁ ସେ ଠିକ୍ ବାଟ ଖୋଜି ପାଉନି। ବହୁତ ଦିନ ପରେ ସେ ତା ପ୍ରାଣପ୍ରିୟା ନିକଟକୁ ଫେରିଛି। ମନେ ମନେ ସ୍ଥିର କରିଛି, ସେ କାହାକୁ ଡରିବନି, କାହା କଥା ଶୁଣିବନି। ବହୁତ କଷ୍ଟ ସହିଲାଣି ସେ ତା ପାଇଁ। ତା ପ୍ରାଣପ୍ରିୟା ମଧ୍ୟ କମ୍ କଷ୍ଟ ସହିନି। ସେ ଯାହାକୁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି, ଅଗ୍ନିଙ୍କୁ ସାକ୍ଷୀ ରଖି, ବ୍ରାହ୍ମଣକୁ ସାକ୍ଷୀ ରଖି ଯାହା ହାତ ଧରି ଏ ଘରକୁ ଆଣିଥିଲା, କି ସୁଖ ଦେଲା ତାକୁ। ସାମାନ୍ୟ କିଛିଟା ଯୌତୁକ ପାଇଁ କ'ଣ ନ ଘଟିଲା ତା ଜୀବନରେ। ସ୍ତ୍ରୀର ସ୍ୱର୍ଗ ସ୍ୱାମୀ। ସ୍ୱାମୀ ବୋଲି କ'ଣ ସେ ଜାଣିଲା? ସ୍ୱାମୀ ବୋଲି ଯେଉଁ ଦୁଇଟି ଅକ୍ଷର ଅର୍ଥ ଜାଣିବା ପୂର୍ବରୁ ତା ସ୍ୱାମୀ ତାକୁ ଏକାକୀ କରି ଛାଡ଼ି ଚାଲି ଯାଇଥିଲେ ଚାକିରି କରିବା ସ୍ଥାନକୁ। ହଠାତ୍ କଣ୍ଡକ୍ଟର ପାଟିରେ ଆଲୋକ ଚମକି ପଡ଼ିଲା। ଦେଖିଲା ଗାଁ ମୁଣ୍ଡ ଛକ ଦେଖାଯାଉଛି। ଟିକଟ ଖଣ୍ଡକ ବଢ଼େଇ ଦେଇ ସିଧା ଚାଲିଲା ଗାଁ ଗହୀର ବାଟେ। କିଛି ବର୍ଷା ହେଇଛି, ଗାଁ ରାସ୍ତା କାଦୁଅ। ଆଲୋକ ପ୍ୟାଣ୍ଟ ଟେକିଲା ଏବଂ ଚାଲିଲା। ଏମିତି ଭାବନାରେ ସେ କେତେବେଳେ ଆସି ଗାଁ ମଝିରେ ପହଞ୍ଚିଲାଣି ସେ କଥା ଜଣା ନାହିଁ। ହଠାତ୍ କାହା ପାଟିରେ ଆଲୋକ ପଛକୁ ଫେରି ଚାହିଁଲା। କିରେ ନାତି, ଆରେ ତୁ ତ ସିଆଡ଼େ ଆଉ ଗୋଟେ ମାଇକିନା ଧରି ରହିଲୁଣୁ ବୋଲି ତମ ଘରେ ତୋ ବୋଉ କହୁଥିଲା। ଆଲୋକ ଭାବିଲା ଆଈ ଏମିତି ଥଟ୍ଟା କରି କହୁଛନ୍ତି। ଆରେ କାହିଁକି ଘରକୁ ଯାଉଛୁ? ଆରେ ଶିଖାକୁ ତୋ ବାପା ମା ଯୌତୁକ ନ ଆଣିବାରୁ ତାକୁ ଘରୁ ବାହାର କରିଦେଲେ। ଆରେ ତୁ ତ ସେଥିରେ ଏକମତ ହେଇଗଲୁ। କେତେ ଆଉ ସହିଥାନ୍ତା ବେଚାରୀ, ନ ଖାଇ ନ ପିଇ ମାଡ଼ ଗାଳି ସୋଦା ଖାଇବ ବୋଲି। ହାଁ, କେତେ ଆଉ ସହିବ? ରକ୍ତ ମାଂସ ଶରୀର ସମସ୍ତଙ୍କର। ଏମିତି ତାକୁ ଦିନେ ଧମକ ଦେଲେ, ତୁ ଯିବୁ ଯଦି ଯା, ତୁ ଯଦି ଏଇ ଘରେ ରହିବୁ ତାହେଲେ ଆମେ ତତେ ମାରିଦେବୁ। ଏତେ କଥା ଶୁଣି ସାରିବା ପରେ ଆଲୋକଙ୍କର ଆଉ ଧୈର୍ଯ୍ୟ ନଥିଲା ଶୁଣିବା ଲାଗି। ଆଲୋକଙ୍କ ଆଖି ସାମ୍ନାରେ କେବଳ ଶିଖାର ନିରୀହ ମୁହଁଟା ନାଚି ଯାଉଥିଲା। ଘରେ ପହଞ୍ଚିବା ମାତ୍ରେ ଘରର ନକ୍ସା ବଦଳି ଯାଇଛି। ଶିଖାର ଶୋଇବା ଘର ବନ୍ଦ ଅଛି। ହଠାତ୍ ଆଲୋକକୁ ଦେଖି ବୋଉ ତାର ଆବାକ ହେଇଗଲା। ମନେ ମନେ ସେ ଡରିଗଲେ। କ'ଣ କରି ସେ ବର୍ତ୍ତମାନ ଆଲୋକକୁ ବୁଝେଇବେ? ଆଲୋକ ପଚାରି ବସିଲା, ବୋଉ, ଶିଖା କାହିଁ ଦେଖାଯାଉନି? କୁଆଡ଼େ ଯାଇଛି ସେ? ଆରେ ତୁ ଗଲା ପରେ ସେ ଯାହା କରିଛି ନା, ଛି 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 ଛି, ତା ନାଁ ଧରନି। ତୁ ତା ନାଁ ଧରିଲେ ଖାଇବାକୁ ମିଳିବନି। ଚରିତ୍ରହୀନ ଟାଇପରା। ଆଲୋକ ଚିତ୍କାର କରି ବସିଲେ, ବୋଉ, ତୁ ଯାହା କହୁଛୁ କହ, ହେଲେ ତା ନାଁରେ ଏତେଟା ଦୁର୍ନାମ ଦେଇପାରିବୁନି। କିଛିଟା ଯୌତୁକ ପାଇଁ ଶେଷରେ ତୁ ମତେ ଠକି ପାରିଲୁ। କେତେ ଆଶା ନେଇକି ଆସିଥିଲି, ସବୁ ଆଶା ରହିଗଲା। ମୁଁ ଯାଉଛି, ସେ ଯୋଉଠି ବି ଥାଉ ମୁଁ ତାକୁ ଆଣିବି ଆଉ ସାରା ଦୁନିଆକୁ କହିବି, କିଛିଟା ଯୌତୁକ ପାଇଁ ନିଜକୁ ଛୋଟ କରିଦିଅନି, ନିଜକୁ ବିକ୍ରି କରିଦିଅନି। ଯୌତୁକ ରାକ୍ଷସକୁ ସମୂଳ ବିନାଶ କର। ଏତେଟା ଦୁର୍ଭାବନା ମଧ୍ୟରେ ଆଲୋକ ତାର ସଂଜ୍ଞା ହରାଇ ବସିଲା। ଚେତନା ଫେରି ପାଇଲା ବେଳକୁ ସେ ନିଜକୁ ହସ୍ପିଟାଲ ଶଯ୍ୟାରେ ଆବିଷ୍କାର କଲା। କୋମଳ ମୃଦୁ ସ୍ପର୍ଶ ପାଇ ତାର ନିଦ ଭାଙ୍ଗିଲା। ହଠାତ୍ ସେ ଚିହ୍ନି ପାରିଲାନି। ନିଜ ଆଖିରେ ସେ ବିଶ୍ୱାସ କରିପାରୁନଥିଲା। ଭାବୁ ଭାବୁ ଆଖି ବୁଜି ହେଇଗଲା। ପୁଣି କୋମଳ ମୃଦୁ ସ୍ପର୍ଶ ପାଇ ତାର ନୂତନ ଜୀବନ ଫେରି ପାଇଲା ପରି ମନେ ହେଲା। ଆଲୋକ ପଚାରି ବସିଲା, ମତେ ଏଠି କିଏ କାହିଁକି ଆଣିଲା? ମୋର ଏ ଜୀବନ ବଞ୍ଚିବାର ଅଧିକାର ନାହିଁ? ଯାହା ଲାଗି ଏତେ ଯନ୍ତ୍ରଣା, ଏତେ କଷ୍ଟ ସହିଲି, ଏତେ ବାଟ ଧାଇଁକି ଆସିଲି, ସେ ଆଉ ନାହିଁ। ମୋର ଏଇ ଜୀବନ ବଞ୍ଚିବାର ଅଧିକାର ନାହିଁ। ଭୁଲର ଶାସ୍ତି କେବଳ ମୃତ୍ୟୁ। ଶିଖା ସବୁ ଶୁଣି ସାରିବା ପରେ ଆଲୋକ ନିକଟକୁ ଲାଗି ବସିଲା, ଖୁବ୍ ନିକଟକୁ। ଆଲୋକକୁ ଜାବୁଡ଼ି ଧରି ଆଉ କୋହ ସମ୍ଭାଳି ପାରିଲା ନାହିଁ। ଆଲୋକ ବିନା ଶିଖା, ଶିଖା ବିନା ଆଲୋକ, ଦୁହେଁ ଦୁହିଁଙ୍କ ବିନା ଅଧୁରା। ଦୁହେଁ ପରସ୍ପରର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ତୁମର ଚିରଦିନ ପାଇଁ, ଅନ୍ୟ କାହାରି ନୁହେଁ। ଏମିତି ଦୁର୍ବଳା ମନା ନାରୀ ନୁହେଁ ଯେ ତୁମ ଘରର ଅତ୍ୟାଚାରରେ ନିଜ ଜୀବନ ହରେଇ ଦେବି। ଅବଳା ଦୁର୍ବଳା ନାରୀ ବୋଲି ଏ ସମାଜ ଯେଉଁ ନାଲି ଆଖି ଦେଖେଇଛି, ତାକୁ ମୁଁ ମାନି ନାହିଁ ବୋଲି ତ ଆଜି ମୁଁ ତୁମର ହେଇକି ବଞ୍ଚିଛି। ଆଜି ନିଜ ଗୋଡ଼ରେ ଠିଆ ହେଇ ସମାଜକୁ ଦେଖେଇଛି ମୁଁ ବି କିଛି ପୁରୁଷମାନଙ୍କ ଠାରୁ ନ୍ୟୁନ ନୁହେଁ। ସକାଳ ହେବାର ସୂଚନା ଦେଲାଣି ବିହଙ୍ଗ କୂଳ। କୋଇଲି କୁକୁଡ଼ା ଡାକରେ ଚତୁର୍ଦିଗ ପ୍ରକମ୍ପିତ ହେଲାଣି। ଶିଖା ନିଜକୁ ସଜାଡ଼ିଲା ଏବଂ କହିଲା, ଉଠ, ଆଜି ବଡ଼ ସୌଭାଗ୍ୟର ଦିନ। ମନ୍ଦିର ଯାଇ ଆମେ ଆଶୀର୍ବାଦ ଭିକ୍ଷା କରିବା। ନମସ୍କାର। ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା? ଏ କାହାଣୀ ଯଦି ଆପଣଙ୍କୁ ଭଲ ଲାଗିଛି ବା ଖରାପ ବି ଲାଗିଛି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏଇଠି ସମ୍ପୂର୍ଣ୍ଣ ଫ୍ରି, ପଇସା ଦେବାକୁ ପଡ଼ିବନି। ଆଉ ଇଏ ହେଉଛି ମୋ ଛୋଟ ଭଣଜା, ମୋତେ ମଝିରେ ମଝିରେ ଭିଡ଼ିଓରେ ବହୁତ ସାହାଯ୍ୟ କରେ, ଭିଡ଼ିଓ ପଛପଟରେ। କିନ୍ତୁ ହଁ, ଆପଣଙ୍କୁ କାହାଣୀ ଯେମିତି ବି ଲାଗୁଛି ଟିକେ କମେଣ୍ଟରେ ଜଣେଇଦେଲେ ମୋତେ ଭଲ ହୁଅନ୍ତା। ଆଉ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ତ କରିବେ। ହଁ, ଆଉ ସେ ଯେଉଁ ନାଲି ଯେଉଁ ଲେଖା ହେଇଛି, ନାଲି ବାକ୍ସ ଭଳିଆ ଅଛି, ସବସ୍କ୍ରାଇବ୍ ଲେଖା ହେଇଛି, ବାଡ଼ାଅ ତାକୁ, ବିଧା ମାରିକି ତାକୁ ସବସ୍କ୍ରାଇବ୍ କର।